ମୁଁ ଉଠିଲି, ମୁହଁ ଧୋଇଲି, ପାଣି ପିଇଲି, ଠାକୁର ଜୁହାର ହେଲି, ଠାକୁର ପୂଜା କଲି, ସବୁ ଦିଅ ଦେବତା ସମସ୍ତଙ୍କୁ ପୂଜା କଲି। ତାପରେ ଠାକୁର ଡାକି ପୁରା ସବୁ ଭଗବାନ ଶିରିଡ଼ି ସାଇ ଜାତୀୟ ସାଇ ସବୁ ଠାକୁରଙ୍କୁ ପୂଜା କରିସାରିଲା ପରେ ଆଳତି ବୁଲେଇ ସାରିଲା ପରେ ମୁଁ ମୋ ଝିଅକୁ ବଡ଼ ଝିଅକୁ ଉଠେଇଲି, ମାରପିଟ କଲି ତା ସାଙ୍ଗରେ ଟିକେ। ତାପରେ ଆମ ଯାଇକି ସାନ ଝିଅକୁ ବି ଉଠେଇଲି, ତା ହାତରେ ଗେଲ ହେଲି। ବହୁତ ଗେଲ ହେଇସାରିଲା ପରେ ମୁଁ ଗଲି ଶିରିଡ଼ି ସାଇ ମନ୍ଦିର, ଆମର ଶିରିଡ଼ି ସାଇ ମନ୍ଦିରକୁ ଟିକେ ଜୁହାର ହେଲି। ତାକୁ ଟିକେ ସେଠି ଆଳତି ଚାଲିଥିଲା। ତାପରେ ମୁଁ ଘରୁ ଆସିଲା ବେଳକୁ ଦେଖିଲି ମୋ ଝିଅ ମାଡ଼ ଖାଉଛି ପାଠ ପାଇଁ। କ'ଣ କରିବି ଦେଖନ୍ତୁ ଏଇ ଭିଡ଼ିଓ। ଜୟ ଜଗନ୍ନାଥ।